ନବୀନ ପଟ୍ଟନାୟକ କହିଲେ ଆପଣ ଗେମ୍ ଚେଞ୍ଜର ନୁହନ୍ତି, ନେମ୍ ଚେଞ୍ଜର, ଆମ ଯୋଜନାକୁ କପି ପେଷ୍ଟ ଆପଣମାନେ କରିଛନ୍ତି। ଦେଖନ୍ତୁ ତାଙ୍କର ମତକୁ ମୁଁ କିଛି କହିବାର ଉତ୍ତର ନାହିଁ, କାରଣ ସେ ଜଣେ 24 ବର୍ଷ ଧରି ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ବା ଶାସନ ଦାୟିତ୍ୱ ତୁଲାଉଥିବା ଲୋକ। ତାଙ୍କରି ଶାସନରେ ତ 14ଟାର ନାଁ କୁହାଯାଇଥିଲା, ପିଠା ଭଳି ଗୋଟେ ଯୋଜନା ହେଲା PITHA। କ'ଣ ହେଲା ସେଥିରେ, ପିଠାର କମ୍ପିଟିସନ୍ ହେଲା, ସେ ପ୍ରୋଗ୍ରାମର ତ କେଉଁଠି ପିଠା କମ୍ପିଟିସନ୍ର ନାଁ ନଥିଲା। ତେଣୁ ଇଏ କେବଳ ଭୋଟ ପୂର୍ବରୁ ଯେହେତୁ କିଛି ଯୋଜନା ଘୋଷଣା କରନ୍ତି, ଭୋଟ ପରେ ଭୁଲି ଯାଆନ୍ତି। ବିଜୁ ଜନତା ଦଳକୁ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏମାନେ ଇଲେକ୍ସନରେ ଆସିଲା ପରେ ବି ପୁଣି ଲୋକଙ୍କୁ କ'ଣ ପାଇଁ ଦେବାକୁ ଯାଉଛନ୍ତି। ତେଣୁ ତାଙ୍କୁ ସହଜରେ ହଜମ ହେଉନି କି ମୋହନ ମାଝୀ ଭଳି ଜଣେ ଗରିବ ପରିବାରର ପିଲା ସିଏ କେମିତି ମହିଳାଙ୍କୁ ଅର୍ଥ ଦେବ ସୁଭଦ୍ରାରେ ଏକଥା ଘୋଷଣା କରିପାରୁଛି। ତେଣୁ ଇଏ ସବୁ ଅସହିଷ୍ଣୁତାର ଯେଉଁ ଭାବ ଅଛି ତାର ଓଡ଼ିଆ ଲୋକମାନେ ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ। ଆମ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛେ, ଏଇ ସୁଭଦ୍ରା ପ୍ରକୃତରେ ଗେମ୍ ଚେଞ୍ଜର ହେବ ମହିଳାଙ୍କର, ଟାର୍ଗେଟ୍ ଏରିଆ କ'ଣ ଏଇ ସୁଭଦ୍ରାର? ମହିଳାଙ୍କର ସ୍ଥିତିରେ ବହୁତ ପରିବର୍ତ୍ତନ ଆଣିବ ସୁଭଦ୍ରା। ସୁଭଦ୍ରାକୁ ସଠିକ୍ ଢଙ୍ଗରେ ଯଦି ବିନିଯୋଗ କରିଯିବେ, ଆପଣମାନେ ବି ଦେଖିବେ, ଖବର ବି ପ୍ରସାରଣ କରିବେ କି ସୁଭଦ୍ରା କାରଣରୁ କିଭଳି ମହିଳାଙ୍କର ମାନରେ ବଞ୍ଚିବାର ମାନ, ଜୀବନଯାପନ କରିବାର ମାନ ଏବଂ ସାମାଜିକ ଏବଂ ଅର୍ଥନୈତିକ ବିକାଶରେ କିଭଳି ସୁଭଦ୍ରା ସହାୟକ ହୋଇଛି, 6 ମାସ ପରେ ଆପଣ ଦେଖିବେ ତାର ସକ୍ସେସ୍ ଷ୍ଟୋରି ଯେବେ ବାଜିବ ଆପଣ ଜାଣିପାରିବେ ସୁଭଦ୍ରା କେମିତି ଗେମ୍ ଚେଞ୍ଜର ହେଲା। ଓକେ, ଆପଣ ଯେତେବେଳେ ଯାଉଛନ୍ତି କଲ୍ ସେଣ୍ଟରକୁ, କଲ୍ ରିସିଭ୍ କରୁଛନ୍ତି, ମହିଳାମାନେ ସବୁ କ'ଣ କହୁଛନ୍ତି? ସେଥିରେ ମହିଳାମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି, ଇଂଲିଶରେ ଫର୍ମ ହେବ କି ଓଡ଼ିଆରେ ଫର୍ମ ହେବ। ଆମ ଘରରେ 3 ଜଣ ଛୁଆ, ଆମେ ସମସ୍ତେ ପାଇବୁ ନା ପାଇବୁ? ପୁଣି ବି ମୁଁ ସମସ୍ତଙ୍କୁ କହୁଛି କି ଯେଉଁମାନେ ଏଲିଜିବଲ, ଯେଉଁମାନେ ହିତାଧିକାରୀ ସମସ୍ତେ ପାଇବେ। ଯଦି ଗୋଟେ ଘରେ 3 ଜଣ ଅଛନ୍ତି 3 ଜଣ ପାଇବେ, ଯଦି ଜଣେ ଅଛନ୍ତି ଜଣେ ପାଇବେ, ଯଦି 4 ଜଣ ଅଛନ୍ତି 4 ଜଣ ପାଇବେ। ସମସ୍ତଙ୍କୁ ସୁଭଦ୍ରା ଦିଆଯିବ ଏବଂ ସମାଜର ଆମ ଓଡ଼ିଶାର ଶେଷ ହିତାଧିକାରୀକୁ ନ ଯୋଡ଼ିବା ଯାଏ ସୁଭଦ୍ରା ଏଣ୍ଟ୍ରି ଚାଲିବ। ଏଇ କଥା କହିବା ପାଇଁ ଯାଉଛନ୍ତି କି ଯେ 1 କୋଟି ଯେଉଁ 8 ଲକ୍ଷ ସଂଖ୍ୟା ଆଗାମୀ ଦିନରେ ବଢ଼ିପାରେ, ଯେତେ ବଢ଼ିବ ଆମେ 1.5 କୋଟି କି ଏତିକି ଆମେ ସମସ୍ତଙ୍କୁ ଦେବୁ, ଯେତେ ବଢ଼ିବ। ଯଦି 1.5 କୋଟି ଉପରେ ବି ରେଜିଷ୍ଟ୍ରେସନ ହୋଇଯାଇପାରିବ, କାରଣ 2011 ଆଉ ଏବେ ଭିତରେ ଆମେ ଫ୍ରେଶ୍ ଏଣ୍ଟ୍ରି କରିବାର ପ୍ରକ୍ରିୟା ବି ଅଛି। ତେଣୁ ଯଦି ସେତିକି କି କରିପାରିବେ ସମସ୍ତଙ୍କୁ ମିଳିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଉପମୁଖ୍ୟମନ୍ତ୍ରୀ ଥିଲେ। ଆଉ ଯେଉଁ ଦ୍ୱନ୍ଦ୍ୱ ଥିଲା ସୁଭଦ୍ରା ଯୋଜନାର ଆପ୍ଲାଏ କେମିତି କରିବେ, ଟଙ୍କା କେମିତି ପାଇବେ, କିଏ ପ୍ରକୃତରେ ହିତାଧିକାରୀ, ସେ ସଂକ୍ରାନ୍ତରେ ସ୍ପଷ୍ଟ ଉତ୍ତର